ତ ହ୍ୟାଲୋ ଦୋସ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଆଇଡ଼ିରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ଗୋଟେ କଥା କହିଦେଉଛି, ଏବେ ବି ପିଲା ଅଛନ୍ତି, ଇନଷ୍ଟାଗ୍ରାମରୁ ଭିଡ଼ିଓ ଆଣିକି ଫେସବୁକ୍ରେ ପକାଉଛନ୍ତି, ଭାଇରାଲ୍ ବି ହେଉଛନ୍ତି, ହେଲେ କିଛି ଫାଇଦା ନାହିଁ। ସେଗୁଡ଼ାକ ପଛରେ ନା କପି ରାଇଟିଂ କେଉଁଦିନ ପକାଇଦେବ ନା, ସେଦିନ ତୁମର ଆଇଡ଼ି ଯିବ, ସବୁ ଯିବ। ବୁଝିପାରିଲେ କି ନାହିଁ? ତ ସେଥିପାଇଁ କହୁଛି, ସବୁଠୁ ଭଲ ହେବ ନିଜ ଭଏସ୍ରେ ଭିଡ଼ିଓ ବନାଇକି ପୋଷ୍ଟ କରନ୍ତୁ। ସବୁଠୁ ଭଲ ହେବ ସେଇଟା, ଅରିଜିନାଲ୍ କଣ୍ଟେଣ୍ଟ। ତ ସେଇଟା ବହୁତ ଭଲ କାମ ଦେବ, ହେଲା। ତୁମକୁ ସେଇଥିରେ ବି କଣ୍ଟେଣ୍ଟ ମନିଟାଇଜିଂ ମିଳିପାରେ, ଫୁଲ୍ ଫୁଲ୍ ଗ୍ୟାରେଣ୍ଟି ଅଛି। ଆଉ ତୁମେ ଯଦି ଇନଷ୍ଟାଗ୍ରାମରୁ କିଛି ଭିଡ଼ିଓ ଆଣିକି ପୋଷ୍ଟ କରିବ ସବୁଦିନେ, ତାହେଲେ ତୁମେ ସେମିତି କର। ତୁମ ପାଖରେ ଯଦି ଟାଇମ୍ ନାହିଁ, ଯଦି ସତରେ ମାନେ ଗୋଟେ କ୍ରିଏଟର୍ ହେବାକୁ ଚାହୁଁଛ, ତାହେଲେ ନିଜର ଭଏସ୍ ଅନ୍ରେ ଭଲ ଭିଡ଼ିଓ ବନେଇକି ପୋଷ୍ଟ କରନ୍ତୁ। ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ ବନେଇକି ପୋଷ୍ଟ କରନ୍ତୁ। ନହେଲେ ଏମିତି କପି କରିକି ଭିଡ଼ିଓ ପୋଷ୍ଟ କଲେ ନା, ସେଇଟା କେବେ ବି ଅନ୍ ହେବନି ତୁମର ମନିଟାଇଜେସନ୍। ବୁଝିପାରିଲେ କି ନାହିଁ? ତ ଏଇ କଥାଟାକୁ ମନେ ରଖିଥିବେ, ଧ୍ୟାନ ଦେଇଥିବେ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଏଇଟାକୁ ଫଲୋ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।